ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଲାଗିଛି ଲମ୍ବା ଲାଇନ, ଦେଖିବାକୁ ସ୍ୱର୍ଗରୁ ଆସିଛନ୍ତି ଦୁଇ ପରି, ପୁଣି ଛିଞ୍ଚୁଛନ୍ତି ପାଣି ଯେଉଁଥିରେ ଭଲ ହୋଇଯାଉଛି କରୋନା ସଂକ୍ରମିତ। ନିଶ୍ଚିତ ଭାବରେ ଆମେ କହିପାରିବା, ସାରା ବିଶ୍ୱ ଆମେ କହିପାରିବା, ବିଭିନ୍ନ ଦେଶ କରୋନାରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ପ୍ରକାର ଟୀକା ଔଷଧ ବିକଶିତ କରୁଥିଲା ବେଳେ ଏବେ କିନ୍ତୁ ମାନେ ଆମେ କହିପାରିବା ଏକ ରାଜ୍ୟରେ ଯେଉଁ ଦେଖିବାକୁ ମିଳିଛି ସ୍ୱର୍ଗରୁ ଆସିଛନ୍ତି ପରି, ପାଣି ଛିଞ୍ଚୁଛନ୍ତି, ପାଣି ଛିଞ୍ଚିଲା ପରେ କରୋନା ଗାଏବ ହୋଇଯାଉଛି। ଏମିତି ଏକ ଗ୍ରାମରେ ମାନେ ଚାଲିଛି କରୋନା ଦୂର କରିବା ପାଇଁ ସ୍ୱର୍ଗରୁ ଦୁଇଜଣ ପରି ଆସିଛନ୍ତି। ସେମାନେ ଗାଁର ଦୁଇ ଜଣ ମହିଳାଙ୍କ ଦେହରେ ପ୍ରବେଶ କରିଛନ୍ତି। ଏହି ପରିମାନେ ଯାହା ଉପରେ ପାଣି ଛିଞ୍ଚିଦେବେ ସେମାନଙ୍କୁ ଆଉ କରୋନା ହେବ ନାହିଁ। ଏହା ପ୍ରଚାର ହୋଇଥିଲା ପରେ ଆଖପାଖ ଗ୍ରାମରୁ ହଜାର ହଜାର ଲୋକ ସେହି ଗାଁକୁ ଆସି ଏକ ମନ୍ଦିର ନିକଟରେ ଜମା ହୋଇଥିଲେ। ସେମାନଙ୍କ ଭିତରେ ବି ତ ସାମାଜିକ ଦୂରତା ନଥିଲା କି କରୋନା ଗାଇଡ଼ଲାଇନ୍କୁ କେହି ବି ଖାତିର ନକରି ସେଠାରେ ରୁଣ୍ଡ ହୋଇଥିଲେ। କାରଣ ମାନେ ସ୍ୱର୍ଗରୁ ପରି ଆସିଛନ୍ତି, ପରି ଛିଞ୍ଚିଦେବେ ମାନେ ପାଣି ନିଶ୍ଚିତ ଭାବରେ କରୋନା ଦୂର ହୋଇଯିବ, ଲୋକଙ୍କର ଏମିତିଆ ମାନେ ଆଶଙ୍କା ଥିଲା, ମାନେ ମାନେ ବିଶ୍ୱାସ ଥିଲା ଯେ ସେମାନେ ଆସିଲେ ପରି ଛିଞ୍ଚିଦେଲେ ହୋଇଯିବ। କିନ୍ତୁ ସେଇଆ ହିଁ ହୋଇନଥିଲା, କେବେ ବି ଘଟଣା ସେଇଆ ହିଁ ହୋଇନଥିଲା। କାରଣ ଏଥିଯୋଗୁଁ ବହୁତ ଲୋକ ରୁଣ୍ଡ ହୋଇଥିଲେ, ରୁଣ୍ଡ ହେଲା ପରେ କରୋନା ସଂକ୍ରମଣ ବଢ଼ିଯିବାର ଆଶଙ୍କା ପ୍ରକାଶ ପାଇଥିଲା। ତେଣୁ ସଙ୍ଗେ ସଙ୍ଗେ ପୋଲିସ, ସ୍ଥାନୀୟ ପୋଲିସ ଏ ଘଟଣା ମାନେ ପୋଲିସ ପାଖରେ ପହଞ୍ଚିଥିଲା। ତେଣୁ ସଙ୍ଗେ ସଙ୍ଗେ ପୋଲିସ ଯାଇ ସେଠାରେ ପହଞ୍ଚିଥିଲା। ଯେଉଁ ଦୁଇ ଜଣ ମହିଳାଙ୍କ ଦେହରେ ପରି ପଶିଛନ୍ତି ବୋଲି କୁହାଯାଉଥିଲା ସେମାନଙ୍କ ବିରୁଦ୍ଧରେ ପୋଲିସ ମଧ୍ୟ ମାମଲା ଦାୟର କରିଛି। ନିଶ୍ଚିତ ଭାବରେ ଠିକ୍ କଥା, କାରଣ ଏମିତି କେବେ ବି ବର୍ତ୍ତମାନ ଯୁଗରେ ଏମିତି କେବେ ବି କେଉଁ ପରି ଆସିବେନି ସ୍ୱର୍ଗରୁ କି କରୋନା ଭଲ କରିବେନି। କରୋନା ପାଇଁ ହିଁ କେବଳ ଭ୍ୟାକ୍ସିନ୍ ଦରକାର, ଆମେ ଭଗବାନଙ୍କୁ ବିଶ୍ୱାସ କରିବା, ଏଇଟା ସତ କଥା, ପୁରା 100% ସତ। କିନ୍ତୁ କେବେ ବି କୌଣସି ପରି ପାଣି ଛିଞ୍ଚିଦେଲେ କୌଣସି କରୋନା ଭଲ ହୋଇଯିବନି, ଏଥିରେ ଆପଣ ଟୋଟାଲି ହିଁ ବିଶ୍ୱାସ କରନ୍ତୁନି କି ଅପପ୍ରଚାର କେବେ ବି କରନ୍ତୁନି। ଲୋକଙ୍କ ମନରେ ଏମିତିକା ବିଶ୍ୱାସ ଜନ୍ମାନ୍ତୁନି, ଅନ୍ଧବିଶ୍ୱାସ ଜନ୍ମାନ୍ତୁନି, ଯାହାଫଳରେ ବହୁତ କିଛି ବିପଦ ଆମେ ସାମ୍ନା କରିବା। କାରଣ ବହୁତ କିଛି ବିପଦ ଦେଇ ବର୍ତ୍ତମାନ ସୁଦ୍ଧା ଆମେ ଗତି କରୁଛେ, ତେଣୁ ଏସବୁ ବିପଦ ଦେଇ ଟୋଟାଲି ଗତି କରନ୍ତୁ ନାହିଁ, ବରଂ ଲୋକଙ୍କୁ ଉସ୍କାନ୍ତୁ, ଟୀକା ନିଅନ୍ତୁ, ଭଲରେ ରୁହନ୍ତୁ। ନିଶ୍ଚିତ ଭାବରେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ମିଳିଥିବ, ମାନେ ଆପଣଙ୍କୁ ଶିଖିବାକୁ ମିଳିଥିବ। ତାହା ସହିତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।